Hello guys, welcome to Anita's Kitchen। ତ ଚାଲନ୍ତୁ, ଆଜି ଆମେ ବନେଇବା ହାଇଦ୍ରାବାଦୀ ପନିର, ଯାହା ପାଇଁ ଆମେ ନେବା ପିଆଜ, କଞ୍ଚା ଲଙ୍କା, ଧନିଆ, ପୁଦିନା, ଅଦା, ରସୁଣ ଆଉ ପନିର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଢ଼େଇରେ 3 ସ୍ପୁନ୍ ଅଏଲ୍ ପକାଇ ତାକୁ ଗରମ କରିନେବା। ଗରମ ହେଲା ପରେ ସେଇଥିରେ ପନିରକୁ ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ପନିର ଏବେ ହାଲକା ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଗୋଟେ ବଡ଼ ବାଉଲ୍ ନେବା। ସେଇଥିରେ ଥଣ୍ଡା ପାଣି ନେଇ ପନିରକୁ ପକାଇବା, ତାକି ପନିର ହାର୍ଡ଼ ନ ହଉ। ଏମିତି କଲେ ପନିର ସଫ୍ଟ ହେଇକି ରହିବ। ସେଇ କଢ଼େଇରେ ହିଁ ଆମେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ପିଆଜକୁ ମଝିରୁ କାଟି ଭାଜିବା। ପିଆଜ ସହିତ ଅଦା, ରସୁଣ, କଞ୍ଚା ଲଙ୍କାକୁ ବି ଭାଜିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗୋଟେ ଜାର୍ ନେବା। ଜାର୍ରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜିଥିଲେ, ସେୟାକୁ ପକାଇବା। ତା ସହିତ ଆମେ ଧନିଆ ଆଉ ପୁଦିନାକୁ ବି ଆଡ଼୍ କରିବା। ଆଡ଼୍ କରି ଆମେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ସେଇ ପ୍ୟାନ୍ରେ ହିଁ ଆମେ ଆଉ ଟିକିଏ ତେଲ ନେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଅଳେଇଚ, ଜିରା, ଡାଲଚିନି ଆଉ ଲବଙ୍ଗକୁ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଆମେ ସେଇଥିରେ ପେଷ୍ଟକୁ ଆଡ଼୍ କରିବା। ଏବେ ପେଷ୍ଟକୁ ବି ଭଲ ଭାବରେ ଭାଜି ନେବା। ଭାଜି ହେଲା ଭିତରେ ଆମେ ସାଇଡ଼୍ରେ ଗୋଟେ ବଡ଼ ବାଉଲ୍ରେ ଦହି ନେବା। ଦହିରେ ଆମେ ଆଡ଼୍ କରିବା ହଳଦୀ, ଲାଲ ମିର୍ଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଗୋଲମରିଚ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଦହିରେ କିଛି ଲମ୍ପ ନ ରହୁ। ତାପରେ ସଲ୍ଟ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଦେଖନ୍ତୁ, ପେଷ୍ଟ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ସେଇଥିରେ ଟିକେ ପାଣି ମିଶାଇବା। ପାଣି ମିଶାଇ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଦହିର ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଆଡ଼୍ କରିବା। ଆଡ଼୍ କରିଲା ପରେ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ହେଇସାରିଲାଣି। ସେଇଥିରେ ଆମେ 2ଟା ବାଉଲ୍ ପାଣି ଆଡ଼୍ କରିବା ୟା ଫିର୍ ଆପଣ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିପାରିବେ। ଏବେ ଗ୍ରେଭିଟା ବହୁତ ଭଲ ଭାବରେ ଫୁଟି ସାରିଲାଣି। ସେଇଥିରେ ଆମେ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଏବେ ଆମର ଗ୍ରେଭି ରେଡ଼ି ହେଇସାରିଛି। ସେଇଥିରେ ଆମେ ପନିରକୁ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଲାଷ୍ଟରେ ଆମେ ସେଇଥିରେ ଟିକେ କସୁରୀ ମେଥି ଆଡ଼୍ କରିଦେବା। ଲାଷ୍ଟ ଆଉ ଫାଇନାଲ୍ ଷ୍ଟେପ୍, ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଯେଉଁଟାକି ଅପସନାଲ୍। ଏବେ ରେଡ଼ି ହେଇଯାଇଛି ଆମର ହାଇଦ୍ରାବାଦୀ ପନିର।